ସେ ପଟ୍ଟା ନୂଆ ପଟ୍ଟା ଆସୁଛି ଏଥର। ପୁରୁଣା ପଟ୍ଟାଟା ଯେଉଁଟା କାଗଜର, ମୋଟା କାଗଜର ପଟ୍ଟା ଥିଲା, ସେଥିରେ ଦୁଇଟା ପେଜ୍ ଥିଲା। ସେଥିରେ ପ୍ରଜାର ନାଁ, ବିଷମ କେତେ, କ'ଣ ଏରିଆ କେତେ ଏବଂ ମନ୍ତବ୍ୟ କଲମ ଥିଲା। ଏବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଶିକରି ଉଭୟଙ୍କର ଉଦ୍ୟମରେ ଗୋଟେ ନୂଆ ପଟ୍ଟା ଆମେ ପ୍ରସ୍ତୁତ କରୁଛୁ। ଜମି କିଣା ବିକାରେ ଆସିବ ସ୍ୱଚ୍ଛତା। ଜମି କିଣା ବିକାରେ ଆଉ ହେବନି ଠକେଇ। ପଟ୍ଟାରେ ରହିବ କ୍ୟୁଆର କୋଡ୍। ସ୍କାନ୍ କଲେ ବାହାରିବ ଜମି ମାଲିକଙ୍କ ସମ୍ପୂର୍ଣ୍ଣ ତଥ୍ୟ। ଜମି କିଣା ବିକାରେ ଏଣିକି ଠକେଇ କମ୍ ହେବ, ମାଲିକାନାରେ ଆସିବ ସ୍ୱଚ୍ଛତା। ଆଗାମୀ ସମୟରେ ଜମି ପଟ୍ଟାରେ ରହିବ କ୍ୟୁଆର କୋଡ୍। ଫଳରେ ସ୍କାନ୍ କଲେ ଜମି ମାଲିକଙ୍କ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ। ଯଦି କୌଣସି ଜାଲିଆତି ହୁଏ, ତହସିଲଦାରଙ୍କ ପାଖକୁ ସିଧା ମେସେଜ ଯିବ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ସେ ପଟ୍ଟା ନୂଆ ପଟ୍ଟା ଆସୁଛି ଏଥର। ପୁରୁଣା ପଟ୍ଟାଟା ଯେଉଁଟା କାଗଜର, ମୋଟା କାଗଜର ପଟ୍ଟା ଥିଲା, ସେଥିରେ ଦୁଇଟା ପେଜ୍ ଥିଲା। ସେଥିରେ ପ୍ରଜାର ନାଁ, କିସମ କେତେ, କ'ଣ ଏରିଆ କେତେ ଏବଂ ମନ୍ତବ୍ୟ କଲମ ଥିଲା। ଏବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଶିକରି ଉଭୟଙ୍କର ଉଦ୍ୟମରେ ଗୋଟେ ନୂଆ ପଟ୍ଟା ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ସେ ପଟ୍ଟାଟା ଇଲେକ୍ଟ୍ରୋନିକ୍ସ ଚିପ୍ ଯୁକ୍ତ ପଟ୍ଟା ହେବ। ତା ଅର୍ଥ ହେଲା, ଯେଉଁ କ୍ୟୁଆର୍ କୋଡ଼୍ ସେଥିରେ ଲାଗିବ, ସେ ତାକୁ ସ୍କାନ୍ କଲେ ସେ ନିର୍ଦ୍ଦିଷ୍ଟ ଜମିର 50-100 ବର୍ଷର ପୁରା ଅତୀତ ଜଣାପଡ଼ିଯିବ। ସର୍ଭେ ସେଟଲମେଣ୍ଟ ସମୟରେ କ'ଣ ହେଇଥିଲା, ପରବର୍ତ୍ତୀ ସେଟଲମେଣ୍ଟ ସମୟରେ କ'ଣ ହେଲା, କିଏ କାହାକୁ ବିକିଛି। ଯେଉଁଟା ଆମେ ଇସି ଆପ୍ଲାଏ କରୁଛୁ ବର୍ତ୍ତମାନ, ଆଉ ଇସି ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ପଟ୍ଟାଟା ସ୍କାନ୍ କରିଦେଲେ ତାର ସମ୍ପୂର୍ଣ୍ଣ ହିଷ୍ଟ୍ରି, ଜନ୍ମ ବୃତ୍ତାନ୍ତ ବାହାରିଯିବ। ଏବଂ ସେଥିରେ ଆଉ ଗୋଟେ ଲାଭ କ'ଣ ଦେବ ଯେ ଏ ଯେଉଁ ଠକମାନେ ଯେଉଁ ଜମି ବିକ୍ରି କରିଦେଉଛନ୍ତି ଲୋକଙ୍କୁ ଭୁର୍ତେଇ କରି, ଇଏ ଚିପ୍ସ ଆସିଗଲେ ପଟ୍ଟାରେ ବି ଚିପ୍ସ ରହିବ, ଇଲେକ୍ଟ୍ରୋନିକ୍ସ ଚିପ୍ ରହିବ ଏବଂ ତହସିଲ ଅଫିସ, ଆର୍ଆଇ ଅଫିସ ମାନେ ମଧ୍ୟ ସେ ଚିପ୍ସ ସାଙ୍ଗେ ଯୋଡ଼ି ହେଇକି ରହିବେ। ତେଣୁ କିଏ କାହାକୁ ଠକିକରି ଜମି ବିକ୍ରି କରିବା ପାଇଁ ଉଦ୍ୟମ କଲେ ମଧ୍ୟ କଲେ ସାଙ୍ଗେ ସାଙ୍ଗେ ଆର୍ଆଇ, ତହସିଲ ପର୍ଯ୍ୟନ୍ତ ତଥ୍ୟ, ଖବର ପଳେଇ ଆସିବ ଯେ କିଏ ଗୋଟେ ଠକିବାଟା ଆରମ୍ଭ କରିଛି ଏବଂ ଠକେଇ ହେଉଥିବା ବ୍ୟକ୍ତିକୁ ସମ୍ପର୍କ କରିକରି ଆମେ ତାକୁ ଠକେଇରୁ ମୁକ୍ତ ମଧ୍ୟ କରିପାରିବୁ। ବ୍ୟାପକ କାରିଗରୀ କୌଶଳ, ଆଧୁନିକ କାରିଗରୀ କୌଶଳକୁ ବ୍ୟବହାର କରିକରି ଓଡ଼ିଶାକୁ ରାଜସ୍ୱ ଜମି ବନ୍ଦୋବସ୍ତ ମାମଲାରେ ରାଜସ୍ୱ ସେବା ପ୍ରଦାନ କରିବାର କ୍ଷେତ୍ରରେ ଏବଂ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାରେ ଆମେ ଯେଉଁ ଦିଗରେ ଯାଉଛୁ, ଲକ୍ଷ୍ୟ ଏଇଟା ଅଛି ଯେ ଏ ସବୁ ସେବା ପାଇଁ ଓଡ଼ିଶାକୁ କେମିତି ଆମେ ଆଗାମୀ ଦିନରେ ସାରା ଭାରତବର୍ଷରେ ଏକ ମଡେଲ ରାଜ୍ୟରେ ପରିଣତ କରିବୁ। ପୂର୍ବରୁ ଯଦି ଦେଖିବା, ଜମି କିଣା ବିକାକୁ ନେଇ ଠକେଇ ହୁଏ। ଭୁବନେଶ୍ୱରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।